ଅବହେଳିତ ସମୁଦ୍ରକୂଳ କୁଢ଼କୁଢ଼ ଅଳିଆରେ ପରିପୂର୍ଣ୍ଣ ବଢ଼ୁଛି ମଦ୍ୟପଙ୍କ ପ୍ରାଦୁର୍ଭାବ। ଜଗତସିଂହପୁର ଜିଲ୍ଲାର ଶିଳ୍ପ ସହର କହିଲେ ପାରାଦ୍ୱୀପ ବନ୍ଦର। ଦେଶ ବିଦେଶରେ ବନ୍ଦର ନଗରୀ ପାରାଦ୍ୱୀପ ଅନେକ ଖ୍ୟାତି ଅର୍ଜନ କରିଛି, ତେଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକମାନେ ପାରାଦ୍ୱୀପ ବନ୍ଦର ବୁଲିବା ସହ ଏହି ବେଳାଭୂମି ଉପଭୋଗ କରିବା ପାଇଁ ଆସିଥାନ୍ତି। ହେଲେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରେ ପ୍ରଶାସନ ପକ୍ଷରୁ ଗୋଟିଏ ହେଲେ ପଦକ୍ଷେପ ନିଆଯାଉନାହିଁ। ନା ଠିକ୍ ଭାବେ ବେଳାଭୂମି ସଫା ହେଉଛି, ନା ରକ୍ଷଣାବେକ୍ଷଣ, ଏମିତିକି ବେଳାଭୂମିରେ ଡଷ୍ଟବିନ୍ଟିଏ ମଧ୍ୟ ନାହିଁ। ଫଳରେ ବେଳାଭୂମିର ଉପଯୁକ୍ତ ରକ୍ଷଣାବେକ୍ଷଣ ପାଇଁ ଦାବି ହେବା ସହ ସାସ୍ତ୍ୱିକ ସାମାଜିକ ସଂଗଠନ ତରଫରୁ ବେଳାଭୂମିକୁ ସଫେଇ କରାଯାଇଛି। ଆମେ ମାନେ ଆସିଛୁ, ଆମେ ସାତ୍ୱିକ ସୋଲ ସଂଗଠନ ତରଫରୁ ଆମେ ମାନେ ଏଠି ପ୍ରତି ରବିବାର ଆସିକିନା ଆମେ ପ୍ଲାଷ୍ଟିକ ମାନେ ପ୍ଲାଷ୍ଟିକ ଆଉ ଯାହା ବି ଆବର୍ଜନା ଜିନିଷ ଅଛି ଆମେ ତାକୁ ଏକାଠି କରୁଛୁ, କାହିଁକିନା ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠିକି। ତ ଆମ ବେଳାଭୂମି ସଫା ରହିଲେ ହିଁ ଆମର ପାରାଦ୍ୱୀପର ନାଁ ଭଲ ହେବ ବୋଲି ଆମେ ଭାବିକି ତ ଏ କାମଟା ଆମେ କରୁଛୁ। ଆମ ଲକ୍ଷ୍ୟ ହେଉଛି କି ଯେମିତି ଆମ ପରିବେଶ ସୁରକ୍ଷିତ ରହିବ, ଆମର ଏନଭାରନମେଣ୍ଟ କ୍ଲିନ୍ ରହିବ, ତ ଆମେ ଗୋଟେ କ୍ଲିନର ଆଉ ଗ୍ରୀନର ଫ୍ୟୁଚର ଉପରେ ଫୋକସ୍ କରୁଛୁ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ପଦକ୍ଷେପ ଭିତରେ ଆମର ଯେଉଁ ଆସୁଛି ପରିବେଶକୁ ସ୍ୱଚ୍ଛତା ପଦକ୍ଷେପ, ଏହା ନିହାତି ଜରୁରୀ। ସରକାର ତା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି, କିନ୍ତୁ ପାରାଦ୍ୱୀପ ସମୁଦ୍ରକୂଳ ପ୍ରତି ଅବହେଳା ଦେଖାଉଛନ୍ତି। ବହୁତ ପ୍ରକାର ପଲିଥିନ୍ ଯାହାକି ପରିବେଶକୁ ଦୂଷିତ କରୁଛି, ସମୁଦ୍ରକୂଳକୁ ଦୂଷିତ କରୁଛି। ଏବେ ଧୀରେ ଧୀରେ ପାରାଦ୍ୱୀପ ସମୁଦ୍ରକୂଳ ଡେଭଲପ୍ ହେବାରେ ଲାଗିଛି, କିନ୍ତୁ କିଛିଟା ଛୋଟ ଛୋଟ କଥା ଯାହା ସରକାର ଅଣଦେଖା କରିଦେଉଛନ୍ତି, ତ ନିହାତି ଭାବେ ସେଠି ଗୋଟେ ଡଷ୍ଟବିନ୍ର ଆବଶ୍ୟକତା ଅଛି। ଏହା ଆମର ରାଜ୍ୟ ସରକାରଙ୍କୁ ଓ ପାରାଦ୍ୱୀପର ଯିଏ ରହିଲେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ତାଙ୍କୁ ନିବେଦନ ଯେ ଦୟାକରି ସେଠି ଗୋଟେ ଡଷ୍ଟବିନ୍ କି ଅଳିଆ ଆବର୍ଜନା ଫୋପାଡ଼ିବାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଆମେ ଚିରୋପକୃତ ହେବୁ ତାଙ୍କ ପ୍ରତି। ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ କୌଣସି ସୁବିଧା ସୁଯୋଗ ନଥିବା ବେଳେ କୋଷ୍ଟଗାର୍ଡ ମଧ୍ୟ ନାହାନ୍ତି। ଖାଲି ଏତିକି ନୁହେଁ, ବେଳାଭୂମିରେ ରାତିରେ ପୁଲିସ ପ୍ରଶାସନ ତରଫରୁ କୌଣସି ପ୍ରକାରର ନାଇଟ୍ ପ୍ୟାଟ୍ରୋଲିଂର ବ୍ୟବସ୍ଥା ହେଉନଥିବାରୁ ବେଳାଭୂମିରେ ମଦ୍ୟପମାନଙ୍କର ପ୍ରାଦୁର୍ଭାବ ବଢ଼ୁଛି। ବିଳମ୍ବିତ ରାତିରେ ମଦ ପିଇବା ସହ ବେଳାଭୂମିର ପରିବେଶକୁ ନଷ୍ଟ କରୁଛନ୍ତି। ବେଳାଭୂମି ଓ ପୌର ପରିଷଦ ଅଞ୍ଚଳରେ ସଫେଇ କରିବା ପାଇଁ 8 ଜଣ ଲୋକ ରହିଛନ୍ତି। ସବୁଦିନ ଠିକ୍ ସମୟରେ ସଫେଇ ହେଉଛି, କିଛି ଅମାନିଆଙ୍କ ପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଥିବା ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି। ସେପଟେ ପାରାଦ୍ୱୀପ ସ୍ୱଚ୍ଛତା ପାଇଁ 2 ଥର ରାଷ୍ଟ୍ରପତି ପୁରସ୍କାର ପାଇସାରିଛି, ହେଲେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସେତିକି ମାତ୍ରାରେ କୌଣସି ପ୍ରକାରର ବ୍ୟବସ୍ଥା ହୋଇନଥିବା ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ କହିଛନ୍ତି। ଆମର ପ୍ରଥମ କଥା ହେଲା, ଆମେ ସେଠି ଲୋକଙ୍କର ଭିଡ଼କୁ ଦେଖିକି ଏବଂ ପର୍ଯ୍ୟଟକମାନେ ଯେହେତୁ ଏବେ ବହୁ ସଂଖ୍ୟାରେ ଆକୃଷ୍ଟ ଆସୁଛନ୍ତି, ଆମେ ପ୍ରତ୍ୟେକ ଦିନ ସେଠି ସଫା କ୍ଲିନିଂ କରିବାର ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଦିନ ସକାଳେ ସଫା ହେଉଛି ଏବଂ ଡଷ୍ଟବିନ୍ ସେଠି ଥିଲା, ବଡ଼ ଡଷ୍ଟବିନ୍, 5ଟି ଡଷ୍ଟବିନ୍ ବଡ଼ ଡଷ୍ଟବିନ୍ ଥିଲା। ଏବେ ଆମର ଯେଉଁ ଅଗ୍ନିବୀର ଆର୍ମି ରାଲି ହେଉଛି, ସେଥିପାଇଁ ଆମେ ସେ ଡଷ୍ଟବିନ୍ ଟେମ୍ପୋରାରିଲି 5-7 ଦିନ ପାଇଁ ଷ୍ଟାଡିୟମକୁ ସିଫ୍ଟ କରୁଛୁ। ସେଠି ଯେହେତୁ ହଜାର ହଜାର ସଂଖ୍ୟା ଲୋକ ପିଲାମାନେ ଆସୁଛନ୍ତି ଇଣ୍ଟରଭ୍ୟୁ ଦେବାକୁ, ସେଠି ଆବଶ୍ୟକତା ଦୃଷ୍ଟିରୁ କଲୋନୀ ଭିତରେ ହେଉଛି, ଟାଉନ୍ ଭିତରେ ହେଉଛି, ସେଥିପାଇଁ ଆମେ ଟେମ୍ପୋରାରିଲି ସେ ଡଷ୍ଟବିନ୍ ସେଠି ଉଠାଇଛୁ ଏବଂ 7 ଦିନ ପରେ ସେ ଡଷ୍ଟବିନ୍ ପୁଣି ସେଠିକି ଚାଲିଯିବ। ଏବଂ ବିଶେଷ କରି ବେଳାଭୂମିକି ସବୁଦିନ ନିରନ୍ତର ଭାବେ ସଫେଇ କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ହୋଇଛି। ଗୋଟିଏ କଥା ଦେଖାଯାଉଛି ଯେ ଯେଉଁ ଜାଗାରେ ପର୍ଯ୍ୟଟନସ୍ଥଳୀ ଅଛି, ଏହାର ରାଜସ୍ୱ, ଏହାର ରୟାଲିଟି, ସେହି ଅନୁସାରେ ରାଜ୍ୟ ସରକାର ତାଙ୍କର ନିର୍ଦ୍ଦିଷ୍ଟ ସଂସ୍ଥା ଜରିଆରେ ଆଦାୟ କରିଥାନ୍ତି। ତେଣୁ ଯେତେବେଳେ ପର୍ଯ୍ୟଟନକାରୀମାନଙ୍କ ପାଖରୁ ଆମେ କିଛି ଅର୍ଥ ପାଉଛେ ବା ଗୋଟେ ପାରାଦ୍ୱୀପ ବନ୍ଦରର ମହତ୍ତ୍ୱ ବଢ଼ୁଛି, ଗୁରୁତ୍ୱ ବଢ଼ୁଛି, ତେଣୁ ସେ ଦୃଷ୍ଟିକୋଣରୁ ଇଏ ସ୍ୱଚ୍ଛତା ଅବଲମ୍ବନ କରାଇବାର ଆବଶ୍ୟକତା ଅଛି। ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିର ଆମର କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛି, ସେ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ଜରିଆରେ ମଧ୍ୟ ମଝିରେ ମଝିରେ ଆକୁ ସଫେଇ କାର୍ଯ୍ୟକ୍ରମ ଆମେ କରିଥାଉ। କିନ୍ତୁ ଯେଉଁଭଳି ଭାବରେ ସରକାରୀ କଳର ଯେଉଁ ପ୍ରୋତ୍ସାହନ ରହିବା କଥା, ସରକାରୀ କଳର ଯେଉଁ ଦାୟିତ୍ୱ ରହିବା କଥା, ତାହା ସେମାନେ ଠିକଣା ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ବର୍ତ୍ତମାନ ପ୍ରକୃତରେ ପାରାଦ୍ୱୀପ ବନ୍ଦର ଏକ ଆନ୍ତର୍ଜାତିକ ବନ୍ଦର ଏବଂ ପାରାଦ୍ୱୀପ ବେଳାଭୂମି ବର୍ତ୍ତମାନ ସାରା ଓଡ଼ିଶାର ଏକ ସ୍ୱତନ୍ତ୍ର ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି ଏବଂ ସେଥିରେ ଯେଉଁଭଳି ଭାବରେ ସ୍ୱଚ୍ଛ ପରିବେଶ ରଖିବା କଥା, ଏହାର ଦାୟିତ୍ୱ ବିଶେଷ ଭାବରେ ଆମର ପାରାଦ୍ୱୀପ ମ୍ୟୁନିସିପାଲିଟି ନେବା ଦରକାର।
କିନ୍ତୁ ଯାହା ଦେଖାଯାଉଛି ଯେଉଁଭଳି ଭାବରେ ପଲିଥିନ୍ ପଡ଼ୁଛି, ମଦ ବୋତଲ ପଡ଼ୁଛି ଏବଂ ଅନେକ ସ୍ଥାନରେ ଅଳିଆ ଆବର୍ଜନାରେ ଭରପୁର ହୋଇକି ରହୁଛି ବେଳାଭୂମି, ଯାହାଫଳରେ ପର୍ଯ୍ୟଟନକାରୀ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରକୃତରେ ନିରୁତ୍ସାହିତ ହେଉଛନ୍ତି। ତେଣୁ ଇଏ ସଂକ୍ରାନ୍ତରେ ଆମେ ବହୁବାର ମଧ୍ୟ ଇଏ କଥାକୁ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ପାରାଦ୍ୱୀପ ମ୍ୟୁନିସିପାଲିଟିକୁ କହିଛୁ ଯେ ସ୍ୱଚ୍ଛ ପରିବେଶ ତିଆରି କରାଯାଉ, ଯାହାଫଳରେ ଲୋକମାନେ ଆକର୍ଷିତ ହୋଇକି ପର୍ଯ୍ୟଟନସ୍ଥଳୀକୁ ଆସିବେ ଏବଂ ତା'ର ସଦୁପଯୋଗ କରିବେ। ଅପରପକ୍ଷରେ ଯେଉଁମାନେ ପର୍ଯ୍ୟଟନକାରୀ ଆସୁଛନ୍ତି, ଯେଉଁ ଅଭିଯୋଗ ମଧ୍ୟ ହୋଇଛି ତାହା ସତ୍ୟ, ଯେଉଁ ପର୍ଯ୍ୟଟନକାରୀମାନେ ଆସୁଛନ୍ତି ସେଠି ପ୍ରକୃତରେ ରହିବାର ବ୍ୟବସ୍ଥା ଠିକଣା ଭାବରେ ନାହିଁ ଏବଂ ଯେହେତୁ ଏଇଟା ପାରାଦ୍ୱୀପ ବନ୍ଦର ଏବଂ ପାରାଦ୍ୱୀପ ମ୍ୟୁନିସିପାଲିଟିର କେଉଁ ଅଞ୍ଚଳରେ, ସେଥିପାଇଁ ପର୍ଯ୍ୟଟନକାରୀମାନଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯିବ, ସେଥିପାଇଁ ରାଜ୍ୟ ସରକାର ଏହାକୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବେଳାଭୂମି କେବେ ସଫେଇ ହେଉଛି ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କିଭଳି ରକ୍ଷଣାବେକ୍ଷଣ ହେଉଛି ତାକୁ ହିଁ ଅପେକ୍ଷା। ପାରାଦ୍ୱୀପରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ତାପସ ଦାସ, ଅର୍ଗସ ନ୍ୟୁଜ।